ଆମ୍ବ ସିଜନ୍ ଆସିଲା ମାନେ ପ୍ରଥମେ ମୋ ନଜରକୁ ଆସେ କଞ୍ଚା ଆମ୍ବ, କାହିଁକିନା କଞ୍ଚା ଆମ୍ବର ଯେକୌଣସି ରେସିପି ମୋର ତ ବହୁତ ହି ଫେଭରେଟ୍। କଞ୍ଚା ଆମ୍ବର ଚଟଣି ହଉ, କଞ୍ଚା ଆମ୍ବର ଆଚାର, କଞ୍ଚା ଆମ୍ବର ଜେଲି, କଞ୍ଚା ଆମ୍ବର ଖଟା। ତ କଞ୍ଚା ଆମ୍ବକୁ ନେଇକି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଜେଲି ଆଚାର ବନେଇକି ଦେଖେଇବି, ଯେଉଁଟାକି ମୋ ଶାଶୁଙ୍କ ରେସିପି ଆଉ ତାଙ୍କଠୁ ଏଇଟା ମୁଁ ଶିଖିଛି। ଆଉ ମୋ ଝିଅ, ମୋ ହଜବେଣ୍ଡକୁ ତ ଏଇଟା ବହୁତ ହି ଭଲ ଲାଗେ ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ତାକୁ ମୁଁ ଷ୍ଟୋର୍ କରିକି ବି ରଖିଦିଏ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇଦେଲି ଆଉ ତାକୁ ଭଲ ଭାବରେ ପୋଛି ନେବା, ଯେମିତିକି ପାଣି ଅଂଶ ବିଲକୁଲ ରହିବନି, ଆଉ ତା ଚୋପା ଛଡ଼େଇ ନେବା। ତାପରେ ତାକୁ କାଟିକି ଏମିତି ଗୋଟେ ଦିନ ଭଳିଆ ଖରାରେ ଶୁଖେଇଦେବି। ମାନେ ମୁଁ ସକାଳେ କାଟିକି ଶୁଖେଇଲି ଆଉ ସନ୍ଧ୍ୟାବେଳକୁ ଆଚାରଟା ବନେଇଦେଲି। ତ ବେଶୀ ୟା ଦେହରେ କିଛି ଶୁଖେଇବା ଦରକାର ନାହିଁ। ଯେମିତିକି ପାଣି ଅଂଶ ଟିକେ ମରିଗଲା ପରେ ଆମେ ୟାକୁ ଆଚାର ବନେଇ ପାରିବା। ପାଣି ଅଂଶ ରହିଲେ କ'ଣ ହେବ? ଆଚାରଟା ଖରାପ ହେଇଯିବ, ଫଙ୍ଗସ୍ ପଡ଼ିଯିବ। ତ ପାଣି ଅଂଶ ରହିବା ଦରକାର ନୁହଁ। ତ ଏଇ ସାମାନ୍ୟ ମସଲାରେ ହିଁ ଆମେ ଏ ଆଚାରଟା ବନେଇବା। ଆଉ ଏଠି ମାତ୍ର 2ଟା ଆମ୍ବରେ ହିଁ ଆଚାର ବନାଉଛି, ଯେହେତୁ ମୋ ଶାଶୁ ଗାଁରୁ ଦେଇକି ପଠେଇବେ। ବହୁତ ହି ଆମ୍ବ ଗଛ ଅଛି ଆମର। ତ ଏଠି ମାତ୍ର ମୁଁ 2ଟା ଆମ୍ବର ବନାଉଛି, କାହିଁକିନା ମୋ ଝିଅକୁ ବହୁତ ପସନ୍ଦ ଆଉ ଘରେ ଆଚାର ସରିଗଲାଣି, ତ ତାକୁ ଆଚାର ଦରକାର। ତ 2ଟା ଆମ୍ବ ପାଇଁ ଯେତିକି ପରିମାଣରେ ମୁଁ ଦେଇଛି ମସଲା, ସେଇ ହିସାବରେ ଆପଣ ଦେବେ, ତ ଆଚାରଟା ପରଫେକ୍ଟ ବନିବ, ପୁରା ଜେଲି ଭଳିଆ ବନିବ। ଆଉ ଏମିତି ଚିନି ଦେଲା ପରେ ପାଣି ବାହାରିଲା ପରେ ହିଁ ଆପଣ ମସଲା ଗୁଣ୍ଡ ଗୁଡ଼ାକ ଆଡ଼୍ କରିଦେବେ ଆଉ ଏମିତି ଷ୍ଟିକି ହେଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଆଉ ଆକୁ 1ରୁ 2 ଦିନ ଏମିତି ଖରାରେ ଟିକେ ଦେଖେଇବେ। ତାପରେ ଆପଣ କାଚ ଜାରରେ ରଖିବେ, ବହୁତ ହି ଭଲ ରହିବ ବର୍ଷେ ବର୍ଷ। ଥରେ ନିଶ୍ଚୟ ଏମିତି ଆଚାର ଟ୍ରାଏ କରନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।